ଜୟ ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ମୋ ପାଖରେ ଅଛନ୍ତି ଏହି ପଞ୍ଚାୟତର ପୂର୍ବତନ ୱାର୍ଡ ମେମ୍ବର ଏବଂ ଜଣେ ମହିଳା ବି ଅଛନ୍ତି। ତାଙ୍କର ଦେଖୁଥିବେ ଏଇ ଘର। ତାଙ୍କୁ ପଚାରିବା କ'ଣ ପାଇଁ ତାଙ୍କର ଆଜି ଭଙ୍ଗା ଚାଳ ଘରେ ଜୀବନ ଯାଉଛି, କାହିଁକି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଗୁରୁତ୍ୱ ଦେଇନାହାନ୍ତି। ଯେ ତୁମ ୱାର୍ଡରେ ଯେତେବେଳେ ଆଗରୁ ୱାର୍ଡ ମେମ୍ବର ଥିଲ, ଏ ଜଣେ ମହିଳା ଅନେକ ଅଭିଯୋଗ କରିଛନ୍ତି, ତାଙ୍କ ପାଖରେ ମଧ୍ୟ ପ୍ରମାଣ ପତ୍ର ଅଛି, ଯୋଉ ଘର ଖଣ୍ଡେ ମିଳିପାରି ନାହିଁ। ତାର କାରଣ ଆମେ ଖୋଜିବାକୁ ଯାଉଛୁ। ଯେହେତୁ ଆମେ ଜଣେ ସମାଜସେବୀ, ଆଜି ରାଜ୍ୟ ସରକାର ପାଖକୁ ପହଞ୍ଚେଇବୁ। ଏବେ ଯୋଉ ମୋହନ ସରକାର ଆସୁଛନ୍ତି, ତାପରେ ଗୁରୁତ୍ୱ ଦଉଛନ୍ତି ମହିଳାଙ୍କ ଉପରେ ଏବଂ ଯୋଉମାନେ ଅସହାୟ ଅବସ୍ଥାରେ। ତୁମେ କ'ଣ କହିବ? ମୁଁ କହୁଛି, 2021 ମସିହାରେ ସେ ଗୋଟେ ୱାର୍କ ଅର୍ଡର 2005ରୁ 2006 ଭିତରେ ପାଇଥିଲେ। ଏଇ ୱାର୍କ ଅର୍ଡର ସେମାନେ 2021 ମସିହାରେ ସେ ୱାର୍କ ଅର୍ଡରକୁ ଫେରେଇଛନ୍ତି। ସେ ପଇସା କାହିଁକି କିଛି ଟଙ୍କା ପାଇଥିଲେ ନା ଖାଲି ନା, ୱାର୍କ ଅର୍ଡର ଟଙ୍କା ପାଇଥିଲେ? ପାଇନାହାନ୍ତି। ତାପରେ ସିଏ ଘର କରିନଥିଲେ। ନ କରିବା ପରେ 2021 ମସିହାରେ ସେ ୱାର୍କ ଅର୍ଡରଟାକୁ ରିଟର୍ନ କରିଛନ୍ତି। ତାପରେ ତାଙ୍କୁ ଆଉ ଘର ଦେଖୁଛନ୍ତି ତ ଘରର ତୁମେ ଅବସ୍ଥା। ଯେତେବେଳେ ୱାର୍ଡ ମେମ୍ବର ଥିଲ ନବୀନ ପଟ୍ଟନାୟକ ଅମଳରେ, ସେତେବେଳେ ତ ଘର ବିଶେଷ ନା, ଆସୁନଥିଲା। ଆସିନଥିଲା, ଏବେ ନା। ତ ଘର ଆସୁଛି ତାଙ୍କ ଦ୍ୱାରା। ତୁମ ନାଁ କ'ଣ? ତପଇ ଭୋଇ। ଆପଣଙ୍କର ଘର ଛାତ ଆଜବେଷ୍ଟ ନାହିଁ, ଏଇ ଘରେ ରହୁଛନ୍ତି। ପୂର୍ବରୁ ଏ ୱାର୍ଡ ମେମ୍ବର ଥିଲେ, ଆପଣଙ୍କ ପାଇଁ ମଧ୍ୟ ସହଯୋଗ କରିଥିଲେ, କିନ୍ତୁ ସେତେବେଳେ ତ ସରକାର ନଥିଲେ, ପିରିୟଡ଼ ଆସୁନଥିଲା। ଏବେ ଘର ଆସୁଛି, ଆପଣଙ୍କୁ ୱାର୍କ ଅର୍ଡର ମିଳିଛି, କିନ୍ତୁ ଟଙ୍କା ମିଳିଥିଲା? ନା। ଖାଲି ୱାର୍କ ଅର୍ଡର ମିଳିଥିଲା, ଟଙ୍କା ପାଇନାହାନ୍ତି। ଆପଣ ମଧ୍ୟ କମ୍ପ୍ଲେନ କରିଛନ୍ତି, 2030-1-2021ରେ କମ୍ପ୍ଲେନ ବି କରିଛନ୍ତି ଘର ପାଇଁ, ଯାହାକି ନବୀନ ପଟ୍ଟନାୟକ ପିରିୟଡ଼ରେ ସେ କମ୍ପ୍ଲେନ ଥିଲା। ଏବେ ଘର ମିଳିନାହିଁ। ଏବେ ରାଜ୍ୟ ସରକାର କ'ଣ କହିବ? ଏବେ ମୋହନ ମାଝୀ ସରକାର ଆସିଛନ୍ତି, ଏଇ ଅସହାୟ ଗରିବ ଲୋକଙ୍କର ଦୁଃଖ ଶୁଣନ୍ତି। ଆପଣ କ'ଣ କହିବେ ସରକାରଙ୍କୁ? ଆଉ କଣ ଘର ଦେବେ? ଆଉ ଆମର ତ ଘର ନାହିଁ, ଭଙ୍ଗା କୁଡ଼ିଆରେ ହିଁ ପଡ଼ିଛୁ। ୱାର୍କ ଅର୍ଡର ତ ଦେଲେ, ଫେରେଇଲା ପର୍ଯ୍ୟନ୍ତ ଆସିବାକୁ ନାହିଁ। ଏବେ ଯୋଉ ପଞ୍ଚାୟତ ସ୍ତରରେ ପ୍ରତି ପଞ୍ଚାୟତକୁ 10 10 ଜଣଙ୍କୁ ଘର ପ୍ରଦାନ କରାଯାଇଛି, ଯେ ଆପଣଙ୍କ ଘର ଆସିଥିଲେ ଦେଖିବା ପାଇଁ? ହଁ। କ'ଣ କହିଲେ ଆପଣଙ୍କୁ? ତିନି ଚାରିଟା, ହଁ, ଆସିବ ଆସିବ କହିଦେଇକି ଯାଉଛନ୍ତି। କିନ୍ତୁ ଆଉ ପାଇନି। କିନ୍ତୁ ଅନେକ ଲୋକ ୱାର୍କ ଅର୍ଡର ପାଇଗଲେଣି, ପଇସା ବି କିଛି ପାଇଗଲେଣି। କିନ୍ତୁ ଆମେ ଆଜି ମୋହନ ସରକାର କହୁଛୁ, ତାଙ୍କର ପ୍ରଶାସନ ଅଧିକାରୀଙ୍କୁ କହୁଛୁ, ଏଇ ଯୋଉ ଘରର ଅବସ୍ଥା ଆମେ ଦେଖଉଛୁ, ତାଙ୍କର ଛାତ ଆଜବେଷ୍ଟ ଘର ନାହିଁ, ୱାର୍କ ଅର୍ଡର ଆସିଥିଲା, ଫେରେଇ ଦେଇଛନ୍ତି, ଟଙ୍କା ଆଣିନାହାନ୍ତି, ତାର କପି ରଖିଛନ୍ତି। ଏବଂ ପୂର୍ବ ସରକାର ଥିଲାବେଳେ ମଧ୍ୟ ଜିଲ୍ଲାପାଳଙ୍କୁ ଲେଖିଥିଲେ ଏବଂ ପ୍ରକଳ୍ପ ନିର୍ଦ୍ଦେଶକୁ ଖୋର୍ଦ୍ଧାକୁ ଲେଖିଥିଲେ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀ ବାଲିଅନ୍ତାକୁ ଲେଖିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ମିଳିନାହିଁ। ଯଦି ଏବେ ଦିଆଗଲା, ଯେଉଁମାନଙ୍କୁ ଘର ପୂର୍ବ ରେକର୍ଡରୁ ଯେଉଁମାନେ ଅଭିଯୋଗ କରିଥିଲେ, ତାପରେ ରାଜ୍ୟ ସରକାର କାହିଁକି ଗୋଟେ ଗୁରୁତ୍ୱ ଦେଲେନି ଯେ ପୂର୍ବ ସରକାର ଅମଳରେ କେତେ ଲୋକ ଘର ପାଇଁ ଅଭିଯୋଗ କରିଥିଲେ, ତାକୁ ଆଗ ତଦାରଖ କରିବାର ଥିଲା। ଏବେ ଯେଉଁ ନୂଆ ଘର ଦିଆଗଲା, ତା ପୂର୍ବ ଦରଖାସ୍ତ ଉପରେ ଯେତେବେଳେ ଜଣେ ପ୍ରକଳ୍ପ ନିର୍ଦ୍ଦେଶକୁ ଦେଇଥିଲେ, ସେଠି ଡକୁମେଣ୍ଟ ଥିବ, କଲେକ୍ଟରଙ୍କ ପାଖରେ ଥିଲା, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ ଥିଲା, କାହିଁକି ତଦାରଖ କଲେ ନାହିଁ? ଯଦିଓ କଲେ ନାହିଁ, ଅନ୍ୟମାନଙ୍କୁ ଘର ନୂଆ ସରକାର ଆସିଲା ପରେ ଦେଲେ, ଆଙ୍କୁ କାହିଁକି ଦିଆଯାଇ ନାହିଁ? ଏ ଭିଡ଼ିଓଟି ରାଜ୍ୟ ସରକାର ଦେଖନ୍ତୁ, ପ୍ରଶାସନ ଅଧିକାରୀମାନେ ଦେଖନ୍ତୁ, ଯଥା ଶୀଘ୍ର ଆସି ଆମ ପ୍ରତାପରୁଦ୍ରପୁର ପଞ୍ଚାୟତ ଯୋଉ ଅଛି, ଯୋଉ 7 ନମ୍ବର ୱାର୍ଡର ଏଇ ଯୋଉ ଝିଅଟି ଫୋନ କରୁଛି, ଯୋଉ ମହିଳାଟି କହୁଛି, ଏବଂ ୱାର୍ଡ ମେମ୍ବର ଦୂଷଣ ବୋଲି ଅଛି, ପୂର୍ବ ୱାର୍ଡ ମେମ୍ବର ଥିଲେ, ତାଙ୍କ ସହିତ ଯୋଗାଯୋଗ କରି ଗୋଟେ ଘର ମିଳିଲେ ଆମେ ସମାଜସେବୀ ଖୁସି ହେବୁ। ନମସ୍କାର।